12 ଜୁନ୍ 2025 ଗୁରୁବାର ଅହମ୍ମଦାବାଦରୁ ଲଣ୍ଡନ ଫ୍ଲାଇଟ୍ AI-171 ଟେକ୍ଅଫ୍ କରିଲା। ଟେକ୍ଅଫ୍ର ତୁରନ୍ତ ମେଘାନୀନଗରରେ ମେଡିକାଲ କଲେଜ ଉପରେ କ୍ରାସ୍ ହୋଇଗଲା। 230 ପ୍ୟାସେଞ୍ଜର 12 ଜଣ କ୍ରୁ ମେମ୍ବର ଥିଲେ। ପ୍ଲେନ୍ ଯେମିତି କ୍ରାସ୍ ହେଲା ଆଖପାଖ 2 କିଲୋମିଟର ପୁରା ଧୂଆଁ ହେଇଗଲା। ଏ ପ୍ଲେନ୍ରେ ଥିବା 241 ଲୋକ ଏ ଦୁନିଆରେ ଆଉ ନାହାନ୍ତି। ଆଉ ଏ ପ୍ଲେନ୍ ଯୋଉଠି ପଡ଼ିଥିଲା ସେ ଜାଗାରେ 28 ଲୋକ ଜୀବନ ଚାଲିଗଲା। ଏ ମେଡିକାଲ କଲେଜରେ ଛାତ୍ର ଆଉ ଡାକ୍ତର ଜୀବନ ବି ଚାଲିଗଲା। ଏ ପ୍ଲେନ୍ ସିଧା ଯାଇକି ମାଡ଼ ହୋଇଥିଲା ମେସ୍ ବାଲା ବିଲ୍ଡିଂରେ। ଏସବୁ କିଛି 30 ରୁ 40 ସେକେଣ୍ଡ ଭିତରେ ହେଲା। ଫ୍ଲାଇଟ୍କୁ କ୍ୟାପ୍ଟେନ ସୁମିତ ସାବରୱାଲ ଉଡ଼ଉଥିଲେ। ତାଙ୍କୁ 8200 ଘଣ୍ଟାର ଏକ୍ସପିରିଏନ୍ସ ଥିଲା। ଆଉ ୟାଙ୍କ ସହ ଥିଲେ କୋ-ପାଇଲଟ ଲିଭ୍ କୁଣ୍ଡାର, ତାଙ୍କୁ 1000 ଘଣ୍ଟାର ଏକ୍ସପିରିଏନ୍ସ ଥିଲା। 2 ଜଣ ବହୁତ ଏକ୍ସପିରିଏନ୍ସ ଥିଲେ। ଟେକ୍ଅଫ୍ର ତୁରନ୍ତ ଏ 2 ଜଣ ଅଜବ ଲାଗିଲା ତ ଏମାନେ ତୁରନ୍ତ କଣ୍ଟ୍ରୋଲ ଟାୱାରକୁ ମେ ସିଗ୍ନାଲ ପଠେଇଲେ। ମେଡେର ମାନେ ହେଲା ଏମର୍ଜେନ୍ସି। ପ୍ଲେନ୍ ଟେକ୍ଅଫ୍ କରୁଛି, କିଛି ସେକେଣ୍ଡରେ କେତେ ଜୀବନ ଚାଲି ଯାଉଛି। 242 ଜଣ ପ୍ୟାସେଞ୍ଜରରୁ ଜଣେ ହିଁ ବଞ୍ଚିଛି। ତାଙ୍କ ନାଁ ହେଲା ବିଶ୍ୱାସ କୁମାର ରମେଶ। ଟେକ୍ଅଫ୍ର ତୁରନ୍ତ ପ୍ଲେନ୍ ଇଞ୍ଜିନ ପୁରା ତାକତ ଦେଲାନି। କ'ଣ ଟେକ୍ନିକାଲ ଇସ୍ୟୁ ଥିଲା ଜଣା ନାହିଁ। ଆଉ ଏ ଫ୍ଲାଇଟ୍ର ବ୍ଲାକ୍ ବକ୍ସ ମିଳିଯାଇଛି। ପାଇଲଟର କଥାବାର୍ତ୍ତା ଆଉ ଟେକ୍ନିକାଲ ଡାଟା ସବୁ ରହିଛି। ଟିମ୍ ଫର୍ମ DGCA AAIB ଆଣ୍ଡ ବୋଇଂ ଏୟାର ଇନଭେଷ୍ଟିଗେସନ ଚାଲିଛି। ଜଲ୍ଦି ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ।